ନମସ୍କାର ବନ୍ଧୁମାନେ, ମୁଁ ବର୍ଷା ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବର୍ଷା ଭାଇବ୍ସରେ। ଆଚ୍ଛା କୁହନ୍ତୁ ତ, ଯଦି ଜୀବନଟି ଆମ କଳ୍ପନା ହିସାବରେ ଚାଲନ୍ତା ତାହେଲେ କେତେ ଭଲ ହୁଅନ୍ତା। ଆମେ ସମସ୍ତେ କେତେ ଖୁସିରେ ରୁହନ୍ତେ। ଯାହାକୁ ଯାହା ଇଚ୍ଛା ହେଉଛି ଭଗବାନ ତାକୁ ସେଇଆ ଦେଇଦିଅନ୍ତେ। ଆଉ ଆମ ସବୁ ଇଚ୍ଛା ପୂରଣ ହେଲା ପରେ ଆମେ ଜୀବନଟା ଶାନ୍ତିପୂର୍ଣ୍ଣ ଭାବରେ ଖୁସିରେ ଖୁସିରେ କାଟି ଦିଅନ୍ତେ। କିନ୍ତୁ ଜୀବନ କେବେ ବି ଆମ ପ୍ରସ୍ତୁତି ଅନୁସାରେ ଚାଲେ ନାହିଁ। କେବେ ସଫଳତା ଆସେ, କେବେ ବିଫଳତା ଆସେ, କେବେ ହସ ଆସେ ତ କେବେ ଲୁହ ଆସେ। ଜୀବନରେ କେବେ କେବେ ସବୁ କିଛି ଭାଙ୍ଗି ପଡୁଥିବା ଭଳି ଲାଗେ। ସ୍ୱପ୍ନ ଭାଙ୍ଗେ, କେବେ କାହାର ଆଶା ଭାଙ୍ଗେ, ଆଉ ମନ ମଧ୍ୟ ଭାଙ୍ଗିଯାଏ। ଆମେ ଭଗବାନଙ୍କୁ ଦେଖି ପଚାରୁ, ହେ ଭଗବାନ, ମୋ ସହ ଏମିତି କାହିଁକି କରୁଛ? ଯେତେବେଳେ ନିଜ ମନ ମୁତାବକ ଚାକିରିଟିଏ ମିଳେନି, ଯେତେବେଳେ ନିଜ ଲୋକ ଦୂରେଇ ଯାଆନ୍ତି, ଯେତେବେଳେ ପରିଶ୍ରମର ଫଳ ମିଳେ ନାହିଁ, ସେତେବେଳେ ଲାଗେ ଭଗବାନ ବୋଧହୁଏ ଆମକୁ ଭୁଲି ଯାଉଛନ୍ତି। କିନ୍ତୁ ସତ୍ୟ କଣ ଜାଣନ୍ତି? ଯୋଉ ଦ୍ୱାରଟି ଆମ ପାଇଁ ବନ୍ଦ ହୁଏ ନା ଆଜ୍ଞା, ସେଥିରେ ବଡ ଦ୍ୱାର ଖୋଲିବାକୁ ଯାଉଥାଏ। ଯୋଉ କଷ୍ଟ ଆସେ ସେ ଆମକୁ ଶକ୍ତିଶାଳୀ କରିବାକୁ ଆସେ। ସେଥିପାଇଁ ମନେ ରଖନ୍ତୁ, ଆଜି ଯଦି ଆପଣ କାନ୍ଦୁଛନ୍ତି, କାଲି ସେଇ ଲୁହ ଆପଣଙ୍କ ଶକ୍ତିର କାହାଣୀ ହବ। ସେଥିପାଇଁ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଚାଲନ୍ତୁ ଏଇ କଥାଟି ଏକ କାହାଣୀ ମାଧ୍ୟମରେ ବୁଝିବା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଧନୀ ଓ ଶକ୍ତିଶାଳୀ, କିନ୍ତୁ ଅଳ୍ପ ଅଳ୍ପକେ କ୍ରୋଧୀ ସ୍ୱଭାବର ଥିଲେ। ତାଙ୍କ ମନ୍ତ୍ରୀ ବହୁତ ଧୀର ଓ ଭକ୍ତିମାନ୍ୟ ଥିଲେ। ସେ ସର୍ବଦା କୁହନ୍ତି, ମହାରାଜ, ଈଶ୍ୱର ଯାହା କରନ୍ତି ପ୍ରାଣୀର ଭଲ ପାଇଁ କରନ୍ତି। କିନ୍ତୁ ରାଜା ଏହାକୁ ସବୁବେଳେ ହସରେ ଉଡେଇ ଦିଅନ୍ତି। ଦିନେ ରାଜା ତଲବାର ଅଭ୍ୟାସ କରୁଥିବା ବେଳେ ତାଙ୍କର ଗୋଟିଏ ବୁଢା ଆଙ୍ଗୁଠି କଟିଗଲା। ବହୁତ ରକ୍ତ ବୋହିଲା। ରାଜା କ୍ରୋଧରେ ଚିତ୍କାର କଲେ। ମନ୍ତ୍ରୀ ଶାନ୍ତ ଭାବରେ ଆସିକି କହିଲେ, ମହାରାଜ, ଚିନ୍ତା କରନ୍ତୁ ନାହିଁ। ଈଶ୍ୱର ଯାହା କରୁଛନ୍ତି କିଛି ନିଶ୍ଚୟ ମଙ୍ଗଳ ପାଇଁ କରୁଥିବେ। ରାଜା ଏହା ଶୁଣି ଆହୁରି ରାଗିଗଲେ। ମୋ ଆଙ୍ଗୁଠି କଟିଗଲା ଆଉ ତମେ ଏମିତି କହୁଛ? ସେ ମନ୍ତ୍ରୀଙ୍କୁ କାରାଗାରକୁ ପଠାଇଦେଲେ। କିଛି ଦିନ ପରେ ରାଜା ଏକାକୀ ଶିକାର କରିବାକୁ ବନକୁ ଗଲେ। ସେଠାରେ କିଛି ଜଙ୍ଗଲୀ ଜାତିର ଲୋକ ତାଙ୍କୁ ଧରିନେଲେ। ସେମାନେ ଦେବୀଙ୍କୁ ବଳି ଦେବା ପାଇଁ ଚାହୁଁଥିଲେ। ସେମାନେ ଯେତେବେଳେ ଦେଖିଲେ ଯେ ରାଜାଙ୍କ ଆଙ୍ଗୁଠିଟି କଟି ଯାଇଛି, ସେମାନେ କହିଲେ, ଏଇ ଲୋକଟି ତ ଅପୂର୍ଣ୍ଣ, ଆମେ ଅପୂର୍ଣ୍ଣ ଲୋକଙ୍କୁ କିଭଳି ଦେବୀଙ୍କୁ ବଳି ଦବୁ? ଏଇଭଳି ଭାବେ ରାଜାଙ୍କ ଜୀବନଟି ସେଠି ରକ୍ଷା ପାଇଗଲା। ରାଜା ରାଜ୍ୟକୁ ଫେରି ମନ୍ତ୍ରୀକୁ ମୁକ୍ତ କଲେ। ସେ କହିଲେ, ତୁମେ ଠିକ କହୁଥିଲ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇଦିନ ଯଦି ମୋ ଆଙ୍ଗୁଠିଟି କଟି ନଥାନ୍ତା, ମୋ ଜୀବନ ଆଜି ଚାଲି ଯାଇଥାନ୍ତା। ସେଇ ଆଙ୍ଗୁଠି କଟିଥିବାରୁ ମୋ ଜୀବନଟି ଆଜି ବଞ୍ଚିଗଲା। ମନ୍ତ୍ରୀ ହସିକି କହିଲେ, ମହାରାଜ, ଯଦି ଆପଣ ମତେ କାରାଗାରକୁ ପଠାଇ ନଥାନ୍ତେ, ମୁଁ ଆପଣଙ୍କ ସହ ବନକୁ ଯାଇଥାନ୍ତି। ଆପଣ ଅପୂର୍ଣ୍ଣ ଥିଲେ କଣ ହେଲା, ମୁଁ ପା ସମ୍ପୂର୍ଣ୍ଣ ଥିଲି, ମତେ ବଳି ଦେଇ ଦେଇଥାନ୍ତେ। ରାଜା ଆଶ୍ଚର୍ଯ୍ୟ ହେଲେ, ସବୁ ବୁଝିଲେ। ଈଶ୍ୱରଙ୍କ ଯୋଜନା ଆମେ ତୁରନ୍ତ ବୁଝିପାରୁନାହୁଁ, କିନ୍ତୁ ସେ ସବୁବେଳେ ଆମ ଭଲ ପାଇଁ ହିଁ ହୋଇଥାଏ। ଆଜି ଯଦି ଆପଣ ଅନ୍ଧକାର ମଧ୍ୟରେ ଅଛନ୍ତି, ତେବେ ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଆକାଶ ସବୁଠୁ ଅଧିକ ଅନ୍ଧକାର ହୁଏ। ଓ ଦିନ ଆସିବ, ଆପଣ ପଛକୁ ଦେଖି ହସି କହିବେ, ସେଇ ସମୟରେ ସିନା ମୁଁ ବୁଝିନଥିଲି, କିନ୍ତୁ ଈଶ୍ୱର ଯାହା କରିଥିଲେ ସେଇଟା ସତରେ ମୋର ମଙ୍ଗଳ ପାଇଁ ଥିଲା। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ତେବେ ବର୍ଷା ଭାଇବ୍ସକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ରହିଲି, ଧନ୍ୟବାଦ।